नमस्कार मॉर्निंग बॉस को स्वागत करछि मु सपना नजर पकाइबा हेडलाइंस उपरे बंगोपसागर रे सृष्टि हला आउ एक लघुचाप आगामी 24 घंटा रे लघुचाप आहुरी घनीभूत संभावना प्रबल वर्षा नै दक्षिण ओडिसा रे वार्निंग आसंता कालीठू मंडप रे पूजा पाइबे महामाया दुर्गा पूजा लागि कटक रे सुरक्षा प्रस्तुति मुतयन हेबे 30 प्लाटून पुलिस फोर्स सेपटे चलचंचल शक्ति पीठ बिना भक्त रे चलिछि मांक नवरात्र पूजा बिहार रे निर्वाचनी ताति प्रचार मैदान रे हेवी वेट कैंपेनिंग पे पहुंचले केंद्रमंत्री धर्मेंद्र प्रधान 243 विधानसभा आसन पे हेउछि लड़ाई 28 अक्टूबर रे प्रथम पर्याय मतदान पुणी समवाय मंत्रीों निर्वाचन मंडली आठगड़ आसला बड़ दुर्नीति गुरुटी झाटिया पर धाईपुर रे जासी ना लक्ष लक्ष टा लुट प्रश्न पचार बूम ठेलीदे राज उत्तरदायी किए ताकु प्रश्न देलेनी जोर जबरदस्त छड़ाई ने गुमा तहसिल अफिश्रे पशि पलिथिन लुटिदे शताधिक महिला और पुरुष आरआई पातर अंतर नीति कर पलिथिन बांटि अभोग थाना एतला ଏବଂ ଢେଙ୍କାନାଳ କଙ୍କଡ଼ାହାଡ଼ରେ ଜନନୀ ଯନ୍ତ୍ରଣା ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ ଘରେ ପ୍ରସବ କଲେ ମହିଳା ପ୍ରସୂତିଙ୍କ ସହ ନବଜାତ ଶିଶୁକନ୍ୟାକୁ ଷ୍ଟ୍ରେଚରରେ ବୋହି ମେଡିକାଲ ନେଲେ ଗ୍ରାମବାସୀ ଏଥର ସମ୍ପୂର୍ଣ୍ଣ ଖବର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି ଏହାର ପ୍ରଭାବରେ ଦଶହରାରେ ଅଧିକ ବର୍ଷା ହେବାର ଅନୁମାନ କରାଯାଇଛି ପ୍ରବଳ ବର୍ଷା ହେବା ନେଇ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଜାରି କରାଯାଇଛି ଗତକାଲି କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି ଏହି ଲଘୁଚାପ ସହ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ ବାୟୁମଣ୍ଡଳରେ 7.6 କିଲୋମିଟର ଯାଏଁ ବ୍ୟାପିଛି ପରବର୍ତ୍ତୀ 24 ଘଣ୍ଟାରେ ଏହି ଲଘୁଚାପ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି ଆଗାମୀ 48 ଘଣ୍ଟାରେ ଲଘୁଚାପ ଉତ୍ତର ପଶ୍ଚିମ ଆଗାମୀ 3 ଦିନ ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର ଚାଲିଛି ଆଶ୍ୱିନ ମାସ କାଶତଣ୍ଡି ଫୁଲର ପସରା ବି ମେଲିଲାଣି ଏବେ ଖାଲି ଅପେକ୍ଷା ମାଆଙ୍କ ଆଗମନକୁ ଆଉ ଦିନ କେଇଟା ପରେ ଦୁର୍ଗାପୂଜା ଧରାବତରଣ କରିବେ ମା ଦୁର୍ଗା ଏଥର କରୋନା ମହାମାରୀ ପାଇଁ ଦଶହରା ପୂଜାରେ ଲାଗିଛି କଟକଣା ତେବେ ପୂଜା ପ୍ରସ୍ତୁତିଠାରୁ ଆରମ୍ଭ କରି ପୂଜା ମଣ୍ଡପରେ କେତେ ଜଣ ସଦସ୍ୟ ରହିବେ ଏବଂ ବିଶେଷ କରି ସାଧାରଣ ଲୋକଙ୍କ ଗହଳି ଉପରେ କଟକଣା ଲଗାଇଛନ୍ତି ଜିଲ୍ଲା ପ୍ରଶାସନ ତେବେ ଏଭଳି କ୍ଷେତ୍ରରେ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପ ଜୋରସୋରରେ ଚାଲିଛି ପ୍ରସ୍ତୁତି ସେପଟେ ନବରାତ୍ର ପାଇଁ ବିଭିନ୍ନ ଦେବୀପୀଠରେ ଚାଲିଛି ମାଆଙ୍କ 16 ଉପଚାର ବିଧି ଆସନ୍ତାକାଲିଠୁ ମଣ୍ଡପରେ ପୂଜା ପାଇବେ ମହାମାୟା ଦୁର୍ଗା ପୂଜା ଲାଗି କଟକରେ ସୁରକ୍ଷା ପ୍ରସ୍ତୁତି ମୁତୟନ ହେଉଛନ୍ତି 30 ପ୍ଲାଟୁନ୍ ପୁଲିସ ଫୋର୍ସ ସେପଟେ ଚଳଚଞ୍ଚଳ ଶକ୍ତିପୀଠ କରୋନା ଯୋଗୁଁ ବିନା ଭକ୍ତରେ ଚାଲିଛି ମାଆଙ୍କ ନବରାତ୍ର ପୂଜା ଏବେ ଖାଲି ଅପେକ୍ଷା ମାଆଙ୍କ ଆଗମନକୁ ଆଉ ଦିନ କେଇଟା ପରେ ଦୁର୍ଗା ପୂଜା ଧରାବତରଣ କରିବେ ମା ଦୁର୍ଗା ଏଥର କରୋନା ମହାମାରୀ ପାଇଁ ଦଶହରା ପୂଜାରେ ଲାଗିଛି କଟକଣା ତେବେ ପୂଜା ପ୍ରସ୍ତୁତିଠାରୁ ଆରମ୍ଭ କରି ପୂଜା ମଣ୍ଡପରେ କେତେଜଣ ସଦସ୍ୟ ରହିବେ ଏବଂ ବିଶେଷ କରି ସାଧାରଣ ଲୋକଙ୍କ ଗହଳି ଉପରେ କଟକଣା ଲଗାଇଛନ୍ତି ଜିଲ୍ଲା ପ୍ରଶାସନ ତେବେ ଏଭଳି କ୍ଷେତ୍ରରେ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ଜୋରସୋରରେ ଚାଲିଛି ପ୍ରସ୍ତୁତି ସେପଟେ ନବରାତ୍ର ପାଇଁ ବିଭିନ୍ନ ଦେବୀ ପୀଠରେ ଚାଲିଛି ମାଆଙ୍କ 16 ଉପଚାର ବିଧି
ଚାଲିଛି ଆଶ୍ୱିନ ମାସ, କାଶ ତଣ୍ଡି ଫୁଲର ପସରା ବି ମେଲିଲାଣି। ଏବେ ଖାଲି ଅପେକ୍ଷା ମାଙ୍କ ଆଗମନକୁ। ଆଉ ଦିନ କେଇଟା ପରେ ଦୁର୍ଗା ପୂଜା ଧରାବତରଣ କରିବେ ମା ଦୁର୍ଗା। ଏଥର କରୋନା ମହାମାରୀ ପାଇଁ ଦଶହରା ପୂଜାରେ ଲାଗିଛି କିଛି କଟକଣା। ତେବେ ପୂଜା ପ୍ରସ୍ତୁତିଠାରୁ ଆରମ୍ଭ କରି ପୂଜା ମଣ୍ଡପରେ କେତେଜଣ ସଦସ୍ୟ ରହିବେ ଏବଂ ବିଶେଷ କରି ସାଧାରଣ ଲୋକଙ୍କ ଗହଳି ଉପରେ କଟକଣା ଲଗାଇଛନ୍ତି ଜିଲ୍ଲା ପ୍ରଶାସନ। ତେବେ ଏଭଳି କ୍ଷେତ୍ରରେ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସେପଟେ ନବରାତ୍ର ପାଇଁ ବିଭିନ୍ନ ଦେବୀ ପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ବିଧି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ରାୟଗଡ଼ାରୁ ଆମ ପ୍ରତିନିଧି ଅଜୟ ରଥ। ଅଜୟ, ଯଦି କହିବା ଆଉ ଦିନ କେଇଟା ପରେ ମା ଦୁର୍ଗାଙ୍କର ଦଶହରା ପୂଜା ଆରମ୍ଭ ହୋଇଯିବ ଏବଂ ନବରାତ୍ରି ପାଇଁ ଦେବୀ ପୀଠରେ ଚାଲିଛି ଏବେ ମାଙ୍କ ଷୋଡ଼ଶ ଉପଚାର ବିଧି, ତେବେ କରୋନା କଟକଣା ଯୋଗୁଁ ଯଦି କହିବା ବିନା ଭକ୍ତରେ ମାଙ୍କ ପୂଜା ହେଉଛି ଏବଂ ବିନା ଭକ୍ତରେ ସବୁ ଜନଗହଳିକୁ ଦୂରତା ଦେବା ପାଇଁ ଯାହା ଜିଲ୍ଲା ପ୍ରଶାସନରୁ କଟକଣା ମଧ୍ୟ ଲଗାଯାଇଛି, ତେବେ ରାୟଗଡ଼ାରେ କ'ଣ ରହିଛି? ହଁ ଦେଖନ୍ତୁ ସ୍ୱପ୍ନା, ଯେତେବେଳେ କରୋନା କଟକଣା ଲାଗି ରହିଛି ସେଥିପାଇଁ ବୋଲି ଯେକୌଣସି ମାନେ ମଧ୍ୟ ଦେବାଦେବୀ ଦେବୀଙ୍କର ମନ୍ଦିର କହିବା, ଠାକୁରାଣୀ ମନ୍ଦିର କହିବା, ଦେବୀଙ୍କର ପୀଠ କହିବା, କୌଣସି ସ୍ଥାନରେ କିନ୍ତୁ ପୂଜାରେ କୌଣସି ବ୍ୟାଘାତ ଘଟୁନାହିଁ। ଯାହା ରୀତିନୀତି ରହିଛି ସେଭଳି ଭାବରେ ଚାଲିଛି। କିନ୍ତୁ ଭକ୍ତଙ୍କ କଥା ଯଦି କହିବା, ଭକ୍ତମାନେ ବର୍ତ୍ତମାନ ଚଳିତ ବର୍ଷ ଦୁର୍ଗା ପୂଜା ବା ଦଶହରା ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ଦୁଃଖିତ ଅଛନ୍ତି, ଯେହେତୁ କରୋନା କଟକଣା ପାଇଁ ବୋଲିକି ସେମାନଙ୍କର ଯେଉଁ ମାନେ ଠାକୁରଙ୍କୁ ଦର୍ଶନ କରିବା କଥା କହିବା, କୌଣସି ଭକ୍ତଙ୍କର ଦର୍ଶନ ହୋଇପାରୁନାହିଁ। ମନ୍ଦିର କଥା କୁହନ୍ତୁ, ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ମନ୍ଦିର ଅଛି, ଯଦି କହିବା ପାଇକପଡ଼ାରେ ଆମର କୁହାଯିବ ଯଦି ଦକ୍ଷିଣକାଳୀ ମନ୍ଦିର, କାଶୀପୁରରେ କହିବା ମାଣିକେଶ୍ୱରୀ ମନ୍ଦିର, ରାୟଗଡ଼ାର ପ୍ରତ୍ୟକ୍ଷ ଦେବୀ ମାଆ ମଝିଗିରାଣୀ ମନ୍ଦିର, ଏମିତି ଅନେକ ମନ୍ଦିର ରହିଛି। କିନ୍ତୁ ଯଦି କହିବାକୁ ଗଲେ ମାଆଙ୍କର ପୂଜା ରୀତିନୀତିରେ ହୋଇପାରୁଛି, କିନ୍ତୁ ଯେଉଁ ଭକ୍ତଙ୍କର ସମାଗମ ହୋଇପାରୁନି, ଭକ୍ତମାନେ ବହୁତ ଦୁଃଖିତ ଅଛନ୍ତି। ତେବେ ଆମ ସହିତ ଅଛନ୍ତି କିଛି ଭକ୍ତ, ଅଛନ୍ତି କିଛି ପୂଜକ ଅଛନ୍ତି, ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। କିଛି ବାହାରୁ ମଧ୍ୟ ଭକ୍ତ ଆସିଛନ୍ତି, ଆସି ବାହାରୁ ଦର୍ଶନ କରି ଯାଉଛନ୍ତି। ସାର୍ ଅର୍ଗସ୍ଟକୁ ସ୍ୱାଗତ କରୁଛି। ସାର୍ କ'ଣ କହିବେ, ଯେଉଁ ବର୍ତ୍ତମାନ କୋଭିଡ୍ କଟକଣା ଲାଗି ରହିଛି, ତ କେମିତି ଚାଲିଛି ଆପଣଙ୍କର ଦର୍ଶନ? ମାନେ ଦର୍ଶନ ପାଇଁ ଆସିଥିଲେ ଆପଣ, ଦର୍ଶନ କରିପାରିଲେ କି ନାହିଁ, କ'ଣ ରହିଛି ଆପଣଙ୍କ? ମାଆଙ୍କର ଦର୍ଶନ କଟକଣା ତ କୋଭିଡ଼ କଟକଣା ନିୟମ ମୁତାବକ ଚାଲୁ ରହିଛି। ଏକ ଜନମାତ୍ରଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବାର ଭାରି କଷ୍ଟ ହେଉଛି। ଭକ୍ତମାନଙ୍କର ଅତି ମନ ଦୁଃଖ, ମାଆଙ୍କର ଯେଉଁ ଦର୍ଶନ ହୋଇପାରୁଥିଲା ତାହା ବର୍ତ୍ତମାନ ହେବାର ଭାରି ବ୍ୟାଘାତ ଘଟୁଛି। ପୂଜା ଅର୍ଚ୍ଚନା ନୀତିକାନ୍ତି ସବୁ ଠିକ୍ ରୂପେ ଚାଲିଛି ମାଆଙ୍କର, ସେଥିରେ କିଛି ବ୍ୟାଘାତ ହେଉନି। କେବଳ ମାତ୍ର ଗୋଟିଏ ଦୁଃଖ, ଭକ୍ତମାନଙ୍କର ସମ୍ପୂର୍ଣ୍ଣ ଦର୍ଶନ ହୋଇପାରୁନି। ମା ଭକ୍ତମାନେ ଆମ ରାୟଗଡ଼ା ଜିଲ୍ଲାକୁ ବାହାର ରାଜ୍ୟରୁ ମଧ୍ୟ ଭକ୍ତମାନେ ସମାଗମ ହୋଇକି ଆଜି ଯେଉଁ ପ୍ରକାର ନବରାତ୍ରି ଚାଲିଛି, ବର୍ତ୍ତମାନ ମାଆଙ୍କର ପୂଜା ଉତ୍ସବର ଦିନ, ଶାରଦୀୟ ଦୁର୍ଗା ଉତ୍ସବର ଦିନ, ହଜାର ହଜାର ଭକ୍ତ ଆଜି ଏଠି ରୁଣ୍ଡ ହୋଇଥାନ୍ତେ। ବହୁ ଆଡ଼ମ୍ବରରେ ମାଆଙ୍କର ମନ୍ଦିର ସମାଗମ ପରିବେଶଟା ଏତେ ସୁନ୍ଦରମୟ, ଏତେ ଜନମୟ ହୋଇଥାନ୍ତା, ତାହା ବର୍ତ୍ତମାନ ଜନଶୂନ୍ୟ ଭଳିଆ ଜଣାପଡ଼ୁଛି। ସେ ଗୋଟେ ମାତ୍ର ଦୁଃଖ, କିନ୍ତୁ ସେବାର୍ଚ୍ଚନା ଠିକ୍ ଚାଲିଛି। ଧନ୍ୟବାଦ। ତ କିଭଳି ପୂଜା ରୀତିନୀତି ଲାଗି ରହିଛି ସେ ବିଷୟରେ ଜଣେ ପୂଜକ ମହାଶୟ ପ୍ରାଞ୍ଜଳ ଭାବେ ବୁଝାଇଦେଲେ। କିନ୍ତୁ ଭକ୍ତଙ୍କ କଥା ଯଦି କହିବା, କରୋନା କଟକଣା ଉଠିଗଲାଣି, କିନ୍ତୁ ମନ୍ଦିର ପାଇଁ ଯେ କଟକଣା ଲାଗି ରହିଛି, ମନ୍ଦିରକୁ କୌଣସି ଭକ୍ତ ପ୍ରବେଶ କରିପାରୁନାହାନ୍ତି। ମୁଁ କ୍ୟାମେରା ପର୍ସନ୍କୁ କହିବି କିଭଳି ଭାବରେ ଭକ୍ତମାନେ ମନ୍ଦିର ମାଆଙ୍କର ଭକ୍ତିରେ ବନ୍ଧା ହୋଇଯାଇଛନ୍ତି। ମନ୍ଦିର ସାମ୍ନାରେ ଗେଟ୍ ପଡ଼ିଥିଲେ ମଧ୍ୟ ସେମାନେ ହ୍ୟାଲୋ ମନ୍ଦିର ସାମ୍ନାରେ ଯେତେବେଳେ ଜାଣିବାକୁ ଚାହିଁବା ସେଠାକାରେ ଯେଉଁ ଭକ୍ତମାନେ ଦୀପ ପ୍ରଜ୍ୱଳନ କରୁଛନ୍ତି ତାଙ୍କ ମନରେ ସବୁ କ'ଣ ରହିଛି? କାହିଁକି ନା ପ୍ରତି ବର୍ଷ ସେମାନେ ମାଆଙ୍କ ଦର୍ଶନ କରିଥାନ୍ତି, କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ମନ୍ଦିର ବାହାରେ ଦୀପ ପ୍ରଜ୍ୱଳନ କରୁଛନ୍ତି। କିଛି ଦର୍ଶକଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ତେବେ ଅଜୟ, କିଛି ଭକ୍ତଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବା, କାହିଁକି ନା ପ୍ରତି ବର୍ଷ ସେମାନେ ମାଆଙ୍କ ସହିତ ସିଧାସଳଖ ଯଦି କହିବା ଦର୍ଶନ କରନ୍ତି ଏବଂ ଦୀପ ପ୍ରଜ୍ୱଳନ କରିଥାନ୍ତି, କିନ୍ତୁ ଚଳିତ ବର୍ଷ ମନ୍ଦିର ବାହାରୁ ଦୀପ ପ୍ରଜ୍ୱଳନ କରୁଛନ୍ତି, ତେବେ ଏନେଇ ଭକ୍ତଙ୍କ କ'ଣ ରହିଛି ଭାବାବେଗ ତାହା ଜାଣିବାକୁ ଚାହିଁବା। ହଁ ନିଶ୍ଚିତ ଭାବରେ ସ୍ୱପ୍ନା, କିଛି ଭକ୍ତ ଆମ ସହିତ ଅଛନ୍ତି, ଆମେ ଭକ୍ତ ସହିତ ଯୋଡ଼ି ହେଉଛୁ। ବର୍ତ୍ତମାନ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା? ସାର୍ ଅର୍ଗସ୍କୁ ସ୍ୱାଗତ କରୁଛି। ସାର୍ କ'ଣ କହିବେ, ଯେଉଁମାନେ ବର୍ତ୍ତମାନ କୋଭିଡ଼ କଟକଣା ପାଇଁ ମନ୍ଦିରରେ ଦର୍ଶନ ପାଇଁ ବୋଲି ନିଶ୍ଚିତ ଘୋଷଣା କରାଯାଇଛି, ମନ୍ଦିରକୁ ପ୍ରବେଶ କରିପାରୁନାହାନ୍ତି, କ'ଣ ଆପଣଙ୍କ ପ୍ରତିକ୍ରିୟା ରହିଛି? ଦେଖନ୍ତୁ, ମଝିଗରାଣୀ ହେଉଛି ଆମ ରାୟଗଡ଼ା ଜିଲ୍ଲାର ନୁହଁ, ପୁରା ଓଡ଼ିଶାରେ କହିଲେ ଅତ୍ୟୁକ୍ତ ନାହିଁ, ଗୋଟେ ଅଧିଷ୍ଠାତ ଦେବୀ। ଏଇ ନବରାତ୍ରିରେ ତାଙ୍କର ଉତ୍ସବ ବହୁତ ଆଡ଼ମ୍ବରପୂର୍ଣ୍ଣ ସୁଚାରୁ ରୂପରେ ହୋଇଥାଏ, କିନ୍ତୁ ଏଇ ବର୍ଷ ଏଇ ଯେଉଁ କୋଭିଡ଼ କଟକଣା ପାଇଁ ବୋଲି
ଚାରିଆଡ଼ରୁ କଟକଣା ଥିବା ଯୋଗୁଁ କିଛି ଦର୍ଶନ ହେଇପାରୁନି ବାନ୍ଧବ, କିନ୍ତୁ ଭଗବାନଙ୍କର ପ୍ରତି ଯେଉଁ ଆସ୍ଥା ଅଛି ଠାକୁରାଣୀଙ୍କ ପ୍ରତି ଲୋକଙ୍କ ମନରେ କମିନି। ଆଜି ଏହି ନବରାତ୍ରି ଦିନରେ ମଧ୍ୟ ଲୋକମାନଙ୍କ ସୁଅ ଛୁଟିଛି, ଖାଲି ଏଇ ଯେଉଁ ରାୟଗଡ଼ାରୁ ନାହିଁ, ଖାଲି ଯେଉଁ ସୀମାନ୍ତର ଅଞ୍ଚଳରୁ ମଧ୍ୟ ଦକ୍ଷିଣ ଓଡ଼ିଶାରୁ କିମ୍ବା ଆମର ଆନ୍ଧ୍ରରୁ ବହୁତ ଲୋକେ ଆସି ବାହାରୁ ଦର୍ଶନ କରିକି ଯାଉଛନ୍ତି। ଆଉ ଯେଉଁ ଆଦାୟ ହେଉଥିଲା ପାଣ୍ଠିକୁ ଆମର ମନ୍ଦିର ପାଣ୍ଠିର ଉନ୍ନୟନ ପାଇଁ, ସେଇଟା ବନ୍ଦ ହୋଇଯାଇଛି ବୋଲି ଅତ୍ୟୁକ୍ତ ହେବ ନାହିଁ, କାରଣ ଭଗବାନଙ୍କ ଲୋକଙ୍କ ବିନା ଇଏରେ କିଛି ସେଥିରେ ଡୋନେସନ୍ କିଛି ମଧ୍ୟ ମିଳୁନି। ଆଉ ଆଶା କରୁଛୁ ଏଇ କୋଭିଡ଼ କଟକଣାରୁ ବହୁତ ଜଲ୍ଦି ଆମେ ସବୁ ମୁକ୍ତ ପାଇବା ଓ ମାଆଙ୍କର ଦର୍ଶନ ଆଉଥରେ ସମସ୍ତଙ୍କୁ ଲାଭ କରିବ ବୋଲି ମୋର ଆଶା ଓ ଆକାଂକ୍ଷା। ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ବିହାରରେ ଉପନିର୍ବାଚନୀ ତାତି ପ୍ରଚାର ମଇଦାନରେ ହେଭିୱେଟ୍ କ୍ୟାମ୍ପେନିଂ ପାଇଁ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ଷ୍ଟାର କ୍ୟାମ୍ପେନର ହେଉଛନ୍ତି ଧର୍ମେନ୍ଦ୍ର। ବିହାରରେ ନିର୍ବାଚନୀ ତାତି ପ୍ରଚାର ମଇଦାନରେ ହେଭିୱେଟ୍ କ୍ୟାମ୍ପେନିଂ ପାଇଁ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ଷ୍ଟାର କ୍ୟାମ୍ପେନର ଧର୍ମେନ୍ଦ୍ର ବିହାରରେ ପ୍ରଚାର ଲଢ଼େଇ ଜୋରଦାର ହେଉଥିବା ବେଳେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ଷ୍ଟାର କ୍ୟାମ୍ପେନର ଧର୍ମେନ୍ଦ୍ର ପ୍ରଧାନ ମଙ୍ଗଳବାର ପାଟନାସ୍ଥିତ ଲୋକନାୟକ ଜୟପ୍ରକାଶ ନାରାୟଣ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଦଳୀୟ କର୍ମୀ ଓ ନେତା ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଧର୍ମେନ୍ଦ୍ର ବାଙ୍କା, ଭାଗଲପୁର ଓ ପାଟନା ସମେତ ବିଭିନ୍ନ ଅଞ୍ଚଳରେ ହେବାକୁ ଥିବା ନିର୍ବାଚନୀ ରାଲିରେ ସାମିଲ ହେବେ। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ବିହାରରେ 243 ବିଧାନସଭା ଆସନ ପାଇଁ ଲଢ଼େଇ ହେଉଛି। ଟକ୍କର ହେବ ଜେଡିୟୁ, ବିଜେପି, ଏନ୍ଡିଏ ମେଣ୍ଟ ଓ ଆର୍ଜେଡି, କଂଗ୍ରେସ ଓ ଅନ୍ୟ ଦଳଙ୍କ ମହାଗଠବନ୍ଧନ ମଧ୍ୟରେ। ଚିରାଗ ପାଶ୍ୱାନଙ୍କ ଏଲ୍ଜେପି ବା ଲୋକଜନ ଶକ୍ତି ପାର୍ଟି ବି ଅଛି ମଇଦାନରେ। 28 ଅକ୍ଟୋବରରେ ପ୍ରଥମ ପର୍ଯୟ ମତଦାନ ଅନୁଷ୍ଠିତ ହେବ। 7 ନଭେମ୍ବରରେ ତୃତୀୟ ତଥା ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। 10 ନଭେମ୍ବରରେ ଭୋଟ ଗଣତି। ପାଟନାରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଆସିବା ପରବର୍ତ୍ତୀ ଖବରକୁ, ସମବାୟ ସ୍କାମକୁ ନେଇ କାହିଁକି ମନ୍ତ୍ରୀ ଦେଉନାହାନ୍ତି ଉତ୍ତର? ପ୍ରଶ୍ନ ପଚାରିଲେ କ'ଣ ପାଇଁ ଦୁଆର ବନ୍ଦ କରୁଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ? ଲୋକେ କୃଷି ଋଣ ସ୍କାମରେ ଫସି ହନ୍ତସନ୍ତ ହେଉଛନ୍ତି, ମନ୍ତ୍ରୀ କିନ୍ତୁ ଉପନିର୍ବାଚନରେ ଭାଷଣ ଦେଉଛନ୍ତି କିନ୍ତୁ ଲୋକଙ୍କ ପ୍ରଶ୍ନର ଉତ୍ତର ନ ଦେଇ ମୁହଁ ବୁଲାଉଛନ୍ତି। ଦେଖନ୍ତୁ ରିପୋର୍ଟ ରାଜାଙ୍କ ମୁହଁ ବୁଲା। ଆଉ ଗୋଟେ କଥା, ଆପଣଙ୍କ ପଞ୍ଚାୟତରେ ଚାଷୀ ମୁହଁ ଖୋଲିବାକୁ ଡରୁଛନ୍ତି ରାଜା। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ ରାଜ୍ୟ ସରକାରଙ୍କର କ୍ୟାବିନେଟର ବରିଷ୍ଠ ମନ୍ତ୍ରୀ, ଚାଷୀଙ୍କୁ ଋଣ ଦେଉଥିବା ସମବାୟ ବିଭାଗର ମନ୍ତ୍ରୀ, ହେଲେ ନିଜ ନିର୍ବାଚନ ମଣ୍ଡଳୀରେ ହୋଇଥିବା ସମବାୟ ସ୍କାମକୁ ନେଇ ବିବାଦକୁ ଆସିଛନ୍ତି ରାଜା। ହେଲେ ଏନେଇ ତାଙ୍କୁ ପ୍ରଶ୍ନ ପଚାରିଲେ କେମିତି ବୁମ୍ ଠେଲି ଚାଲି ଯାଉଛନ୍ତି ମନ୍ତ୍ରୀ, ଟିକେ ନଜର ପକାନ୍ତୁ। ଆଉ ଗୋଟେ କଥା, ଆପଣଙ୍କ ପଞ୍ଚାୟତରେ ଚାଷୀ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଗୁରୁଝାଟିଆ ଓ ଧାଇପୁର ସମବାୟ ସମିତିରେ ହୋଇଥିବା ମହାସ୍କାମକୁ ନେଇ ବିବାଦକୁ ଆସିଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମେତ ତାଙ୍କ ଭାଇ। ଏପରିକି ଚାଷୀଙ୍କ ଅଜାଣତରେ ସେମାନଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କାର ଋଣ ହଡ଼ପ ହୋଇଥିବାର ଅଭିଯୋଗ ଆଣିଥିଲେ ନିଜ ଅଞ୍ଚଳର ଚାଷୀ। ଶୁଣନ୍ତୁ ଶହ ଶହ ଚାଷୀଙ୍କୁ କିଭଳି ଚୂନ ଲଗାଇଛନ୍ତି ସମବାୟ ବିଭାଗର କର୍ମଚାରୀ, ଆଉ ଏନେଇ କ'ଣ ଅଭିଯୋଗ ଆଣୁଛନ୍ତି ଚାଷୀମାନେ। ମୋ ନାଁରେ ନୁନ କରିକି ମୋ ବହି ଦେଉନାହାନ୍ତି ନା କିଛି ନାହିଁ, ଏ ବହି ରଖିଛନ୍ତି। ବହି କେବେ ପାଇଲେ ଆପଣ? ଏ ବହିଟି ସମସ୍ତେ ଆଣିଲେ ଯେ ପୁଣି ତାଙ୍କ ସାଥିରେ ଯାଇକି ଆପତ୍ତି କରିକି। ବହିରେ କେତେ ଟଙ୍କା ଆପଣଙ୍କ ଉପରେ ଲୋନ ଅଛି? 360,000। ଆଚ୍ଛା, ଏତେ ଟଙ୍କା ଏତେ ଅଛି? ଶୁଣିକୁ ଶୁଣିକୁ ଆମ ସାହସ ଉଡି ଯାଉଛି, ମୋ ଜୀବନ ଛାଡ଼ି ଯାଉଛି, ମୋ ହସା ଉଡି ଯାଉଛି। ରାଜା ବାବୁ ପାଇଁକା ରାଲି କରିଥିଲି ଭଣ୍ଡ ଚୁଗାର ଶୁଣିକିରି, ରାଜା ବାବୁ ପାଖକୁ ଗଲି, ରାଜା ବାବୁ ଶୁଣିଲା ନାହିଁ। ରାଜା ସହ ହିଁ ଜାଣିଥିବ, ଆମେ ଜାଣିନୁ କି ତା କର୍ମୀ ମାନେ ଜାଣିଥିବେ, ରାଜା ସହ ଜାଣିଥିବ, ଆମେ ଜାଣିନୁ। ତଥାପି ମୋ ଗାଁ ଲୋକମାନେ ଯାଇକି ରାଜା ସ୍ୱାଇଁ ପାଖରେ ପହଞ୍ଚିଲେ, ପହଞ୍ଚିଲା ପରେ ସେ ଦେଖା ତ ଦେଲେନି, ଉତ୍ତର କ'ଣ ଦେବେ? ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ସମ୍ପୂର୍ଣ୍ଣ ହାତ ଅଛି, ତାଙ୍କରି ବଳରେ ଏମାନେ କହିଲେ। ମୁଁ ଥରେ କହିଲି ଆମେ ଯାଉଛୁ, ରାଜା ବାବୁ କହିବୁ ନା ଯାଉ ନା କହିବ, ଗୋଟା ଓଡ଼ିଆରେ ଢୋଗ ଅଛି, କହିଲେ ଦେ ତମେ ଗୁହାରି କରିବ ଯାହାକୁ ଆମେ କରୁଛୁ ତାକୁ। ଆଠଗଡ଼ ବିଧାୟକ ତଥା ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଛତ୍ରଛାୟା ତଳେ ମହାଦୁର୍ନୀତି ହୋଇଥିବାର ସାଙ୍ଘାତିକ ଅଭିଯୋଗ। ଗଣତନ୍ତ୍ରରେ ସାଧାରଣ ଚାଷୀର ସମସ୍ୟା ସମାଧାନ କରିବା ସରକାରଙ୍କର ସାମ୍ବିଧାନିକ ଦାୟିତ୍ୱ। ଗୋଟେ ପଟେ ଚାଷୀ ଲୁଟ୍ର ଶିକାର,
ମାତ୍ର ବିଭାଗ ଦାୟିତ୍ୱରେ ଥିବା ସ୍ଥାନୀୟ ଲୋକ ପ୍ରତିନିଧି ଲୋକଙ୍କ କ୍ରୋଧ ଉତ୍କଣ୍ଠାକୁ କରୁଛନ୍ତି ବେକାତି, ବୁମ୍ ଠେଲି ଚାଲି ଯାଉଛନ୍ତି। ଏହା କ'ଣ ଗଣତନ୍ତ୍ରରେ ମନ୍ତ୍ରୀଙ୍କ ଉତ୍ତରଦାୟିତ୍ୱ? କ୍ୟାମେରାମ୍ୟାନ୍ ଆଦିତ୍ୟ ପଣ୍ଡାଙ୍କ ସହ ବାଲେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ। ପିପିଲି ସରକାରୀ ଡାକ୍ତରଖାନା ସମ୍ମୁଖରେ ଅନଶନ ଜାରି ରହିଛି। ପ୍ରଶାସନ ଓ ଅନଶନକାରୀଙ୍କ ମଧ୍ୟରେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ବିଫଳ ହୋଇଛି। ଅଚଳ ହୋଇପଡ଼ିଥିବା ପିପିଲି ସରକାରୀ ଡାକ୍ତରଖାନାକୁ ସଚଳ କରିବାକୁ ଅନଶନକାରୀମାନେ ଅଡ଼ି ବସିଛନ୍ତି। ଯଦି 24 ଘଣ୍ଟା ମଧ୍ୟରେ ଦାବି ପୂରଣ ନ ହୁଏ ତେବେ ଅନଶନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏହାସହ ଆଜି ଅପରାହ୍ନ 3ଟାରେ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ତରଫରୁ ଏକ ବିଶାଳ ରାଲି ଅନଶନସ୍ଥଳରୁ ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରା କରିବାକୁ ଘୋଷଣା କରାଯାଇଛି। ଏହାସହ 24 ଘଣ୍ଟା ମଧ୍ୟରେ ଦାବି ପୂରଣ ନହେଲେ 12 ଘଣ୍ଟିଆ ପିପିଲି ବଜାର ବନ୍ଦ ଡାକରା ଦିଆଯାଇପାରେ ବୋଲି ଘୋଷଣା କରିଛି ବ୍ୟବସାୟୀ ସଂଘ। ଦ୍ୱିତୀୟ ଦିନରେ ସରକାରଙ୍କ ତରଫରୁ ଯେଉଁ ଅଧିକାରୀମାନେ ଆସିଥିଲେ ସେ ଆମକୁ କୌଣସି ପ୍ରକାର ସୁଫଳ ଦେଇପାରିନାହାନ୍ତି, ଆମର ଦାବିଗୁଡ଼ିକୁ ଗୁରୁତ୍ୱ ଦେଇନାହାନ୍ତି। ତେଣୁ ଆମେ ଏଥିରେ ଏହି କାର୍ଯ୍ୟକ୍ରମରେ ପିପିଲି ବ୍ୟବସାୟୀ ବଜାର ବ୍ୟବସାୟୀ ସଂଘ ଆମ ସହିତ ଯୋଡ଼ି ହୋଇଛନ୍ତି, ସାମ୍ବାଦିକ ସଂଘ ଆମ ସହିତ ଯୋଡ଼ି ହୋଇଛନ୍ତି, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ବି ଆସିକି ଆମ ସହିତ ଯୋଡ଼ି ହୋଇଛନ୍ତି। ତେଣୁ ଯଦି ଆଗାମୀ ଦିନରେ 24 ଘଣ୍ଟା ଭିତରେ ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ଏ ଆନ୍ଦୋଳନ ବ୍ୟାପକ ଏବଂ ତୀବ୍ର ହେବ, ଆମେ ମରିବୁ ନହେଲେ ଆମ ଦାବିକୁ ହାସଲ କରିବୁ। ପ୍ରଶାସନ ଆମ ପାଖରେ 5 ପର୍ଯ୍ୟାୟ ଆଲୋଚନା କଲା, ସବୁଥିରେ ଆଲୋଚନା ବିଫଳ ହେଲା। ତେଣୁ ପ୍ରଶାସନ ଯେହେତୁ ଆମର ସେବକ, ଜନତା ମାଲିକ ହିସାବରେ ଆମେ 24 ଘଣ୍ଟାର ମହଲତ ଦେଉଛୁ ପ୍ରଶାସନକୁ। 24 ଘଣ୍ଟା ଭିତରେ ଆମର ଦାବି ପୂରଣ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଉଛୁ ପ୍ରଶାସନକୁ। ଯଦି ଜିଲ୍ଲା ପ୍ରଶାସନ ଆମର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାରେ ବିଫଳ ହୁଏ, ତାହେଲେ ଆଗାମୀ ଦିନରେ ଆମେ ନୂଆ ରଣନୀତି ଆପଣେଇବୁ। ଆସନ୍ତାକାଲି ଗୋଟିଏ ଡେଲିଗେସନ୍ ଟିମ୍ ଗୋଟିଏ ବିଶାଳ ରାଲି ଯାଉଛି ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରାରେ। ତେବେ ମର୍ଣ୍ଣିଂ ବଜ୍ରେ ସମୟ ସରିଛି। ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ ଅର୍ଗସ୍ ନ୍ୟୁଜ୍। ନମସ୍କାର।